Hi friend, welcome my YouTube channel M S mix channel. ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ବିନା ପିଆଜ ରସୁଣରେ କେମିତି ଆମେ ପୋଟଳ ଆଉ ପନିର ତରକାରୀ କରିବା, ସେଇଟା ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ବହୁତ ସହଜ ରେସିପି ଆଉ ବହୁତ କମ୍ ଟାଇମ୍ରେ ମଧ୍ୟ ଏଇ ରୋଷେଇଟା ହେଇଯିବ। ଆଉ ଏଠି ଦେଖିପାରୁଥିବେ, ମସଲା କରିବା ପାଇଁ ମୁଁ ଏଠି ଟମାଟୋ, କଞ୍ଚା ଲଙ୍କା, ଗୁଜୁରାତି ଚୋପା ଆଉ ଅଦା, କିଛି କାଜୁ ଆଉ ଜିରା ନେଇଛି। ଆକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଦେଇକି ଆକୁ ଗୋଟେ ପେଷ୍ଟ ବନେଇ ନେବା। ଏଠି ମୁଁ ପନିରକୁ ଭଲ କାଟି ରଖିଛି ଆଉ ସିଝେଇକି ଆଳୁ ରଖିଛି ଆଉ ଏଠି ପୋଟଳକୁ ରଖିଛି। ଚାଲନ୍ତୁ, ଆମେ ଏବେ କଡ଼େଇ ବସେଇ ନେଇଛେ। କଡ଼େଇ ବସେଇଲା ପରେ ଆମେ ଏଠି ତେଲ ଦେଇ ଦେଇଛେ। ସାଙ୍ଗମାନେ, ମୁଁ ଭିଡ଼ିଓ କଲା ପରେ କ୍ୟାମେରାଟା ଟିକେ ଇଏ ହେଇଛି, ମୁଁ ଆଉ ଦେଖିନାହିଁ। ତ ଏଠି ଦେଖିପାରୁଥିବେ, ମୋର ମସଲାଟା ପୁରା ପେଷ୍ଟ ହେଇଗଲାଣି। ତା ଭିତରେ ପୋଟଳ ପକାଇ ଦେଇ ଯାଇଥିଲି ମସଲା କଲା ବେଳକୁ। ମୋର ଏଠି ମସଲା ହେଇଗଲା, ପ୍ଲସ୍ ଏଠି ମୋର ପୋଟଳ ବି ଛାଣି ଭାଜି ହେଇଗଲାଣି। ଆକୁ ଆମେ ଏବେ କାଢ଼ି ନେବା, ବେଶୀ ଆଉ ଭାଜିବା ନାହିଁ। ଏବେ ମୋର ଏଇଟା ପୁରା ହେଇଗଲାଣି। ଆଉ ତାପରେ ଆମେ ଯେଉଁ ସିଝା ଆଳୁ ରଖିଥିଲେ ଚୋପା ଛଡ଼େଇକି, ତାକୁ ଏବେ ଛାଣି ନେବା। ଯେମିତି କଞ୍ଚା ଆଳୁ ଛଣା ହୁଏ, ସେଇଭଳି ଆଳୁ ହେବ। ଦେଖିପାରୁଥିବେ, ଏଇଠି ଆଳୁ ମୋର ଲାଲ ଲାଲ ପଡ଼ି ଆସିଲାଣି। ଆକୁ ଏବେ କାଢ଼ି ନେବା। ଯିଏ ଦେଖିବ, ସେ ଭାବୁଥିବ ବୋଧେ କଞ୍ଚା ଆଳୁ ଛଣା ହେଇଛି। ନାହିଁ ସାଙ୍ଗମାନେ, ଆଳୁ ମୁଁ ସିଝେଇକି ଛାଣିଛି। ମୋତେ ଏଇଭଳି ଦୁଇ ଖଣ୍ଡ କରିବା କରିକି ତରକାରୀ କରିବାକୁ ମୋତେ ବହୁତ ଭଲ ଲାଗେ, ଆଳୁ ଦମ୍ ଟାଇପର। ଆପଣମାନେ ଯେଉଁଭଳି କରିପାରିବେ। ତାପରେ ଏଠି ଆମେ ପନିର ସବୁ ଛାଣି ନେବା। ମୁଁ ପନିର ପକାଇଲା ପରେ ଫୁଟୁଥିଲା, ତ ମୁଁ ଟିକେ କ୍ୟାମେରା ଦୂରକୁ ଇଏ କରିଥିଲି। ଏଠି ମୁଁ ଶୁଖା ମସଲାରେ ନେଇଛି ବିନା ପିଆଜ ରସୁଣର କରି ପାଉଡ଼ର ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଏଠି ମୁଁ ଟିଫିନରେ କିଛି ପାଣି ନେଇଯାଇଛି। ଯେଉଁ ପନିରକୁ ଛାଣିବା, ସେଇ ପାଣିରେ ଆମେ ଦେଇଦେବା। ତାପରେ ଆମେ କ'ଣ କରିବା? ପୋଟଳ ତ ଛାଣି ଦେଇଛେ, ସବୁ ଛାଣି ଦେଇଛେ, ମସଲା ପେଷ୍ଟ କରିକି ରଖିଛେ। ଆମେ ଏବେ କ'ଣ କରିବା? ସେଇ ତେଲରେ କିଛି ତେଜପତ୍ର ଦେବା, ଜିରା ଦେବା ଆଉ ତେଜପତ୍ର ଦେବା। ତେଜପତ୍ର, ଜିରା ଦେଇ ସାରିଲା ପରେ ଆମେ ମସଲାକୁ ଡାଇରେକ୍ଟ ଢାଳିବା। ଏଠି ମୁଁ ଯେଉଁ ମସଲା କରି ରଖିଥିଲି, ସବୁ ଦେଇଦେଇଛି। ଯେହେତୁ କାଜୁଟା ପଡ଼ିଛି, ମସଲାଟା ତଳେ ଲାଗିଯିବା ସମ୍ଭାବନା ଅଛି। ଆମେ ତାକୁ ଗୋଳେଇ ନେବା। ଗୋଳେଇଲା ପରେ ମୁଁ ଟିକେ ଶୁଖା ମସଲା ଦେଇଦେଇଛି। ଶୁଖା ମସଲା ଦେଲା ପରେ ଦେଖିପାରୁଥିବେ, ପୁରା କେମିତି ମୋର ଲାଗିଯାଉଛି, କାହିଁକିନା ଯେହେତୁ କାଜୁଟା ଦେଇଛି। ଏଇଟା କାଜୁଟା ଦେବେ ଯେକୌଣସି ତରକାରୀରେ, ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗିଥାଏ। ସାଙ୍ଗମାନେ, ମସଲାକୁ ଆମେ ବେଶୀ କଷିବା ନାହିଁ। ତାପରେ ଆମେ ଯେଉଁ ସିଝା ଆଳୁ ପୋଟଳକୁ ଦେଇଦେବା। ଏବେ ତାକୁ ସେଇ ମସଲାକୁ ଭଲ ଭାବରେ କଷି ନେବା। ତାପରେ ଏବେ ଦେଖିପାରୁଥିବେ, ମୋର ତେଲ ଟିକେ ଟିକେ ଛାଡ଼ିବା ଆରମ୍ଭ କଲାଣି। ତାପରେ ଆମେ କ'ଣ କରିବା? ଯେଉଁ ପନିର ପାଣି ଆମେ ରଖିଥିଲେ, ପନିରକୁ କାଢ଼ି ଦେଇଥିଲେ, ତା ଦେହରେ ଯେଉଁ ପାଣି, ସେଇ ପାଣିକୁ ଆମେ ତରକାରୀ ସହିତ ଦେଇଦେବା। ସେ ପାଣି ଆମର ନଷ୍ଟ ହେବ ନାହିଁ, ତରକାରୀରେ ଆମେ ଦେଇଦେବା। ଆପଣ ଯେତିକି ଝୋଳ ଖାଇବେ, ସେଇ ହିସାବରେ ଆପଣ ରଖିବେ ଗ୍ରେଭି। ତାପରେ ଆମର ତରକାରୀ ଫୁଟି ଆସିଲାଣି। ଆମେ ଏବେ ପନିର ଦେଇଦେବା। ଏଠି ଦେଖିପାରୁଥିବେ, ମୁଁ ଗୋଟେ ଦୁଇଟା ଛୋଟ ଗିନାରେ ପନିର କାଟିକି ଯେଉଁ ବାହାର କରିଦେଇକି ରଖିଥିଲି ପାଣି ଦେହରୁ, ତ ଏବେ ତାକୁ ଦେଇଦେଇଛି। ଏବେ ବାସ୍ ଆମକୁ ତରକାରୀ ଆଉ ଟିକେ ଫୁଟେଇବାର ଅଛି। ତରକାରୀ ଫୁଟିଗଲା ପରେ ଆମେ ବାସ୍ କିଛି କରିବାର ନାହିଁ। ଆମେ ଏବେ ଗରମ ମସଲା ଦେଇଦେବା ଆଉ କସ୍ତୁରୀ ମେଥି, ଯେଉଁଟାକି ତରକାରୀର କଲର୍ଟା, ମାନେ ଟେଷ୍ଟଟାକୁ ଆହୁରି ଦୁଇ ଗୁଣ ବଢ଼େଇ ଦେବ। କେଉଁମାନେ କସ୍ତୁରୀ ମେଥି ଦେଲେ ତରକାରୀ ଖାଇବାକୁ ଭଲ ପାଆନ୍ତି, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ମୋର ତ କସ୍ତୁରୀ ମେଥି ବହୁତ ପସନ୍ଦ, କିନ୍ତୁ ମୋ ହଜବେଣ୍ଡଙ୍କର ଏତେ ଟିକେ ନୁହଁ। ଆଉ କସ୍ତୁରୀ ମେଥି ଦେଲା ପରେ ମୁଁ ଟିକେ ଗରମ ମସଲା ଦେଇଦେଇଛି। ଦେଲା ପରେ ବାସ୍ ଆମେ ଏବେ ତରକାରୀକୁ ଟିକେ ଫୁଟେଇ ତାକୁ ଏବେ ଢାଙ୍କି ନେବା। ଆଉ ଆମର ଏଇଟା ରେଡ଼ି ହେଇଗଲା ପୋଟଳ ପନିର ତରକାରୀ। ଯେହେତୁ ମୁଁ ଭାତରେ ଖାଇବି, ସେଥିପାଇଁ ଟିକେ ଝୋଳ ରଖିଛି। ଆପଣ ଯେଉଁଭଳି ଖାଇବେ, ସେଇଭଳି ଆପଣ କରିପାରିବେ। ରହୁଛି, ନମସ୍କାର। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ।